ରାଜନୀତିରେ ନୂଆ ସମୀକରଣ। ସଭା ମଞ୍ଚରେ ବିଜେଡି ବିଧାୟକଙ୍କ ଜନ୍ମଦିନ ପାଳନ, ଆଉ ସେହି ମଞ୍ଚରେ ଶୁଭେଚ୍ଛା ଜଣାଇଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ଏହି ଦୃଶ୍ୟ ଏବେ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ। ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କ ଜନ୍ମଦିନକୁ ସଭା ମଞ୍ଚରେ ପାଳନ କରି ଧର୍ମେନ୍ଦ୍ର ପ୍ରଧାନ ରାଜନୈତିକ ପ୍ରତିଦ୍ୱନ୍ଦ୍ୱିତା ଭିତରେ ମଧ୍ୟ ସୌହାର୍ଦ୍ଦର ଏକ ବାର୍ତ୍ତା ଦେଇଛନ୍ତି। ତେବେ ଏହି ଦୃଶ୍ୟର ଅନ୍ୟପଟେ ମଧ୍ୟ ରହିଛି ରାଜନୀତିର ତାତି। ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ଛାତ୍ର ଓ ଯୁବ ବିଜେଡିର ଆନ୍ଦୋଳନ ଓ ପ୍ରତିବାଦ ଜାରି ରହିଥିବା ବେଳେ ଗୋଟିଏ ମଞ୍ଚରେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଦଳର ନେତାଙ୍କ ଏଭଳି ଦୃଶ୍ୟ ଏବେ ଅନେକ ରାଜନୈତିକ ପ୍ରଶ୍ନ ଉଠାଇଛି। ଏହା କେବଳ ରାଜନୈତିକ ଶିଷ୍ଟାଚାର ନା ଭବିଷ୍ୟତର କୌଣସି ନୂଆ ରାଜନୈତିକ ସମୀକରଣର ସଂକେତ, ନା ଦଳୀୟ ରାଜନୀତିଠାରୁ ଉପରେ ରହି ବ୍ୟକ୍ତିଗତ ସମ୍ପର୍କ ଓ ଗଣତାନ୍ତ୍ରିକ ସୌହାର୍ଦ୍ଦର ଏକ ଉଦାହରଣ? ଏହାର ଉତ୍ତର ଭବିଷ୍ୟତ ରାଜନୀତି ହିଁ ଦେବ। ଆଚ୍ଛା, କହିଲେ ଭାଇମାନେ, ମୁଁ 12 ବର୍ଷ କାଳ ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ, ଆପଣମାନଙ୍କ ଆଶୀର୍ବାଦରୁ କେନ୍ଦ୍ରରେ ମନ୍ତ୍ରୀ ରହିଲି। ମୁଁ ଆପଣଙ୍କ ମୁଣ୍ଡ କେବେ ତଳେ କରିଛି? ମୁଁ ମୁଣ୍ଡ କେବେ ଓଡ଼ିଆ ଲୋକଙ୍କର ତଳେ କରିଛି? ମତେ କୁହ ଟିକେ ଜୋରସେ, ମୁଁ ମୁଣ୍ଡ କେବେ ତଳେ କରିଛି? ମୁଁ ଆଜି ସକାଳେ ଟିକେ ଆସିଲା ବେଳେ ଡରୁଥିଲି। ପ୍ରଦୀପ ବାବୁ ଟାଣୁଆ ଲୋକ, ହେ ନାଲି ନେଳିଆ ଗାମୁଛା ପକେଇ ବଇଛି। ସିଏ ପୁଣି କହିଲେ, "ପ୍ରସନ୍ନ ବାବୁ, ଆପଣଙ୍କ ରାଜ୍ୟର ମୁଖିଆ କହୁଛନ୍ତି ଏଇଟା ବଦମାସ ଲୋକଟା।" ନବୀନ ବାବୁ ମତେ କହୁଛନ୍ତି ଏଇଟା ଗୋଟେ ବଦମାସ। ଦୁଇଟା ମୋର ଛୋଟିଆ ଭାଇ ଭଉଣୀକୁ କାମରେ ଲଗେଇଛନ୍ତି। ଛୋଟିଆ ପିଲା, ଭଲ ଯେ ମତେ ବିରୋଧ କରିଛି, ତାଙ୍କୁ ନେତା ହେବାର ଅଛି, ତାଙ୍କୁ ଭଲ। ସିଏ କହୁଛନ୍ତି, "ଧର୍ମେନ୍ଦ୍ର ପ୍ରଧାନ ଗୋ ବ୍ୟାକ୍।" ଆଚ୍ଛା, ମୁଁ ତ ରହିଲି ହଳିଆ ସମ୍ବଲପୁରରେ। ରେଢ଼ାଖୋଲରେ ହଳିଆ ଅଛି ନା ନାଇଁ କହ? ମୁଁ ଏଠି ଗୋ ବ୍ୟାକ୍ କରିବି ନା ଆସିବି? ଆଇବି ନା ଆଇବିନି? ଚଷା ଭାଷାରେ ପଚାରୁଛି, ମୁଁ ରେଢ଼ାଖୋଲ ଆଇବି ନା ଆଇବିନି? ମତେ ପ୍ରସନ୍ନ ଭାଇ ବି ଅନୁମତି ଦେଇଛନ୍ତି। ମୁଁ କହିଲି, "ପ୍ରସନ୍ନ ଭାଇ, ମୁଁ ଡରିକି ଅଛି। ଆପଣ ଦଳପତି କହୁଛନ୍ତି ଗୋ ବ୍ୟାକ୍। ଓଡ଼ିଶାର ଏଇଟା କୁଳାଙ୍ଗର, ଇଏ ପଳଉ। 4.5 କୋଟି ଓଡ଼ିଆ ଲୋକଙ୍କର ମୁଣ୍ଡ ଧର୍ମେନ୍ଦ୍ର ପ୍ରଧାନ କେବେ ତଳେ କରିନି। ମହାପ୍ରଭୁଙ୍କ ଆଶୀର୍ବାଦ ମୋ ଉପରେ ଅଛି, ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ମୋ ଉପରେ ଅଛି। ଜୀବନ ଥିବା ପର୍ଯ୍ୟନ୍ତ ଓଡ଼ିଶାର ଭଲ କରେ ନ କରେ, ସମ୍ମାନ ହାନି ଭଳିଆ କୌଣସି ପାପ କାମ ଧର୍ମେନ୍ଦ୍ର ପ୍ରଧାନ କରିବନି। ଏ ଭରସା ମୋର ଓଡ଼ିଆ ଲୋକଙ୍କ ମୋ ଉପରେ ଅଛି, ମୋର ସମ୍ବଲପୁର ଲୋକଙ୍କର ମୋ ଉପରେ ଅଛି, ମହାପ୍ରଭୁଙ୍କ ଆଶୀର୍ବାଦ।"